एरिया 30% 33% होगी आपन फसल मैंने से संभव भाव में 30% तो 30% जो एरिया का जो 30% लगभग होगा ज्ञान हर विकल्प में गाड़ी गुड़ी कमिटी गठन है गाँव रे अब खांडी बुका बुका इतना मेले जी मान रगत खाले जी मान तीसबे नाले कहीं तीसबे शोषण कर चपल ना मिले भोका मरी भोका मरी नोट खाम आगे आज नोट खाम भोग ना मरे किसी जिन के बम करो मिलर मिल काटे कार से काटे कलेक्टर नु सांस ना पावार सप्लायर नु सांस ना पावार तहसीलदार नु सांस ना पावार गुड कॉमन कार्ड नेता मन को सांस ना पावार सांस ने पहले करे के सांस से पाउ कि मिलो मिलर ने पहले करबो ना काटे ना बा तहसीलदार नु सांस पाला मिल सप्लायर नु सांस पाला आपन को सांस ना पाला अनुरोध करीटलिस्ट आपंकर दिन शिविर चलती तो गवर्नमेंट को जीरापालन प्रस्ताव है पठाई और आटलिस्ट आपने जो अनुबंध बस शांत हूँ गवर्नमेंट रिशन आसा पर्यटन आम बारम्बार प्रतिबद्ध करूँगी डिशन आसा पर्यटन आटलिस्ट आपके अनुबंध टे शांत हूँ ये मोर आप अनुरोध आपण जिला समस्त नुस्ता से गवर्नमेंट को डिटेल फार्मर वाइज से पठे दी जाए जहाँ आप जिला स्तर क्षमता राज्य स्तर क्षमता आपत अवगत अच्छा टिकेट लोक मैंने मुझे आप पुनर्वा कह ठीक ना आम लिमिटेशन भितर आम आम काम करसिक्यूर करपस्थापित करा भी आज सिचुएशन टा भी जिला कथ हो सीचुएसन टाइम पूर्व
ପଠେଇକି ଦେଖିବ ତାପରେ ଯାହା ଫଳାଫଳ ହେବ ସେ ଜିନିଷ ଆପଣଙ୍କୁ ଜଣେଇଦେବୁ ଆପଣଙ୍କର ପାଖେ ତ ଆମେ ଯାଇଥିଲୁ ଆଜ୍ଞା ଚିହ୍ନା ଚିହ୍ନା ଭିତରେ ଲାଗୁଛି ତମକୁ ମାନେ ଆପଣ ତ 12 ତାରିଖ ବୁଲିଛୁ 12 ତାରିଖ ତୁ ଫେର କାଟିଲୁ ଫେର ତାପରେ କାମ ଫେର ରାସ୍ତା କାମ ବୁଲିଲୁ ତାପରେ ସେ ଆମର ସବ କଲେକ୍ଟର ଆଇଲେ ତ ଆପଣ ଏଡ଼େ ଏଡ଼େ ମହାନ ଲୋକମାନେ ଆପଣମାନେ ବଚନ ଦେଉଛନ୍ ଆମକୁ ସାମାନ୍ୟ ଟିକେ ଧ୍ୟାନ ଘେରବାର ଲାଗି ଆର୍ ସେ ବଚନକେ କେନ୍ତା ସୀମା ଲଙ୍ଘନ ହେଇଯାଉଛେ ତ ଥରେ ଆପଣଙ୍କର ବଚନ ଲଙ୍ଘନ ହେଇଯାଇଛି ସବ କଲେକ୍ଟର ଆଜ୍ଞାଙ୍କର ବଚନ ବି ଥରେ ଲଙ୍ଘନ ହେଇଯାଇଛି ତ ଇହାଦେ ଆମେ ସେଟା ବିଶ୍ୱାସ ନାଇଁ ଆସିଲା ବୋଲିକିରି କାନ ଆଜ୍ଞା ଏଡ଼େ ବଡ଼ ଗୋଟେ ନିଷ୍ପତ୍ତି ନେଲୁ ଆଜ୍ଞା ଆଉ ଆପଣ ତ ଥରେ ଘରେ ଦେଇଛନ୍ ଆପଣଙ୍କର ବଚନକେ ବଚନ ଯାହାକେ ଥରେ ଦେଇ ହେଇଯାଇଛି ଆଜ୍ଞା ଫିରେ ନା ଥରେ ଦେଇଦେଲେ ବଚନ ଫିରେ ନାଇଁ ହୁଏ ଆଜ୍ଞା ଯିଏ ତାର ପରିବାରର କ୍ଷୁଦା ମେଟେଇ ନା ପାରେ ସେ ପରିବାରର ମୁରବୀ ହେଇକିରି ଲାଭ କିଛି ନାହିଁ ତ ଆମେ ସେ ଜିନିଷକେ ଭାବିଲୁ ନ ଆମେ ଯେତେବେଳେ ଏହାନି ଘରକେ ଯାଉଛୁ ଆମର ଛୁଆଟେ ଯଦି ଲାଷ୍ଟ ଚକୋଲେଟ୍ଟେ ଖାଇବି ବାପା ବୋଲୁ ତାର ଲାଗି ଚକୋଲେଟ୍ଟେ କିଣିକି ଦେବାର ଲାଗି ଆମର ହାତ ପଇସା ନାହିଁ କାହିଁଥିଲେ ଆମେ ଯାହା ଉପାର୍ଜନ ରଖିଥିଲୁ ସମ୍ପଦ ସବୁ ଧାନ ଖର୍ଚ୍ଚ କରିଥିଲି ବର୍ତ୍ତମାନ ସେ ଧାନ ନାଇଁ ବିକ୍ରି ହେଲେ ଆମେ ପଇସା କିଣା ଢୁକା ଏଇଟା ଆମର ମୁଖ୍ୟ ସମସୟା ରହୁଛି ଦିନ ପରେ ଦିନ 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 ର 2 ଦିନ ର 3 ଦିନ ର 4 ଦିନ ସେ 4 ଦିନ ସମସ୍ତେ ଟାଇମ୍ ମାଗି ଚାଲିଛନ୍ କିନ୍ତୁ କେହି ଫଳାଫଳ ନା ଦେବା ସଠିକ୍ ଫଳାଫଳଟା ସମସ୍ତେ ତାର ମାନେ ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ ହଁ ଟିକାଦ ବାବୁ ଆଜି ଚିଫ୍ CSO ଆସିଲେ ତହସିଲ ଅଫିସରେ ଯେନେକି ଆମର ଅନଶନର ଧାରଣାରେ ବସିଛନ୍ ଚାଷୀ ଭାଇମାନେ କାଣା କଥାବାର୍ତ୍ତା ହେଲେ କାଣା ନିଷ୍ପତ୍ତି ନିଆଗଲା ତାର ଉପରେ ଆପଣ ପ୍ରକାଶିତ କରିବେ କାହିଁକି ଆମେ ଚିଫ୍ CSO ଆଜ୍ଞାଙ୍କୁ କହିଲୁ ତାଙ୍କର ମନ୍ତବ୍ୟ ଦେବା ଲାଗି ସେ ମନା କରିଦେଲେ ରୋକଠୋକ୍ ତ କାଣା ଚର୍ଚ୍ଚା ହେଲା ଆମକୁ ଟିକେ ଜଣାଉନ୍ କାଣା ନିଷ୍ପତ୍ତି ନିଆଗଲା ଚିଫ୍ CSO କାହିଁକି ମନା କର ତ ନାଇଁ ଆନି ଚାଷୀର ଅସୁବିଧାଟା ଫାଷ୍ଟ ଟିକେ ହେଇ ଆସିଛେ ଯେନ୍ଟାକି ଆମର ତହସିଲଦାର ସବ କଲେକ୍ଟର ସମସ୍ତଙ୍କର କଥାକେ ନେଇକରି ଚାଷୀ ଟାକିକି ରହିଥିଲେ ଏହାରେ ବିଶ୍ୱାସ କାର ନେଇ ନା ପାର୍ବା ଯେନ୍ତି ଲାଗି ଚିଫ୍ CSO ଆର୍ ଚାଷୀଙ୍କର ଭିତରେ ଯେନ୍ ଆଲୋଚନା ଚାଲିଛେ ଫାଇନାଲ୍କେ ଆସି ନା ପାର୍ବା ଚିଫ୍ CSO ଆମର ସାମ୍ନାରେ ସେ ଉପର ଲେଭେଲରେ କଲେକ୍ଟର ତାଙ୍କର ରୀତିମତ ଯୋଗାଯୋଗରେ ଅଛନ୍ ଠିକ ଅଛେ ହେଟା ତ ମାସେ ହେଲା ସେମାନେ ଯୋଗାଯୋଗରେ ଅଛନ୍ ବର୍ତ୍ତମାନ ବି ଅଛନ୍ କିନ୍ତୁ ନିଷ୍ପତ୍ତି କାଣ ନିଆଗଲା ଚିଫ୍ CSO ଆପଣଙ୍କୁ ମାନୁ କାଣା ପ୍ରତିଶ୍ରୁତି କିଛି କହି ନାଇଁ ପାର୍ବାର ତେଲ ଆଉ ଚାଷୀ ସବୁ ତ ତତ୍ସୁବି ସାମ୍ନାରେ ଅଛନ୍ ଆପଣ 3-4 ଜଣ ବସିଛନ୍ ବି ଆଉ ଫାଇନାଲ ନେବାର ତ କିଛି ନିଷ୍ପତ୍ତି ଚାଷୀ ବି ନେଇ ନା ପାରୁନ୍ ଯେନ୍ତିର୍ ଲାଗି ଅପେକ୍ଷା କରବାର୍ ଲାଗି ପଡ଼ବ ଆମକୁ ଚିଫ୍ CSO କାଣା ଲାଷ୍ଟ କରିକିରି ଯାଉଛନ୍ କେତେ ଦିନର କହିଛନ୍ ଏହା ତ କିଛି ନା କହିବା ଆମର ସାମ୍ନାରେ ପ୍ରେଜେଣ୍ଟ ରହିକରି ତାଙ୍କର ଯୋଗାଯୋଗ ଚାଲିଛି